ମାଆଙ୍କର ଆଜି ଅଷ୍ଟମୀ ପୂଜା ଏବଂ ଏହି ଅଷ୍ଟମୀ ପୂଜା ପାଇଁ ଭକ୍ତମାନଙ୍କର ବେଶ୍ ଭିଡ଼ ମଧ୍ୟ ରହିଛି। ରାଜଧାନୀର ବିଭିନ୍ନ ଯେଉଁ ପୂଜା କମିଟିମାନେ ରହିଛନ୍ତି ସେମାନେ ମଧ୍ୟ ଭକ୍ତଙ୍କର ସମାଗମକୁ ଦେଖି ଭଲ ଆୟୋଜନ ମଧ୍ୟ କରିଛନ୍ତି। ଏବଂ ଆମେ ମଧ୍ୟ ଦେଖୁଥିଲେ ଯେ ଆଜି ହେଉଛି ମଣ୍ଡପରେ ଅଷ୍ଟମୀ ଏବଂ ପିଠେ ହେଉଛି ନବମୀ। ଏବଂ ଏହି ପୂଜା ଭୋର 5ଟା 6ଟା ସମୟରୁ ଆରମ୍ଭ ହୋଇଛି। ଯେଉଁ ଭକ୍ତମାନେ ରହିଛନ୍ତି ସମସ୍ତଙ୍କର ବହୁତ ଲାଇନ ଭିଡ଼ ବା ଭିଡ଼ ଦେଖିବାକୁ ମିଳିଛି। ଯେଉଁମାନେ ମନସ୍କାମନା ପୂର୍ବକ ପୂଜା କରିବାକୁ ରହିଛନ୍ତି ବର୍ଷ ଗୋଟିଏ ବର୍ଷର ଅପେକ୍ଷା ପରେ ଧରାବତରଣ କରିଛନ୍ତି ଜଗଜନନୀ ମା ଦୁର୍ଗା। ଏବଂ ମାଆଙ୍କୁ ଆବାହନ ନେଇ ସବୁଠି ମାଆଙ୍କ ଆଗମନକୁ ନେଇ ସବୁଠି ଆବାହନ ପ୍ରସ୍ତୁତି ଏବଂ ସବୁ ପୂଜା ମଣ୍ଡପ କଥା କୁହନ୍ତୁ, ରାଜଧାନୀର ବିଭିନ୍ନ କମିଟିମାନଙ୍କ କଥା କୁହନ୍ତୁ, ଏ ପକ୍ଷରୁ ମଧ୍ୟ ଭଲ ଆୟୋଜନ କରାଯାଇଛି। ଏବଂ ଆମେ ଆଲୋଚନା କରିବା ଯେ ଆଜ୍ଞା ଆଜି ହେଉଛି ଅଷ୍ଟମୀ ପୂଜା, ରସୁଲଗଡ଼ ଦୁର୍ଗା ପୂଜା କମିଟି ପ୍ରତିବର୍ଷ ଗୋଟେ ଭଲ ଆୟୋଜନ କରାଯାଇଥାଏ ଏବଂ ତୋରଣଠାରୁ ନେଇ ସାଜସଜ୍ଜା ପର୍ଯ୍ୟନ୍ତ ଭଲ ଆୟୋଜନ କରିଥାଏ, ଭକ୍ତମାନଙ୍କର ସମାଗମକୁ ନେଇ ମଧ୍ୟ ସେ ପାଇଁ ଚେଷ୍ଟା କରିଥାଏ। ଏ ବର୍ଷ କେମିତି ଚେଷ୍ଟା କରିଛି ଏବଂ ଆଜି ମଧ୍ୟ ଅଷ୍ଟମୀ ପୂଜାରେ ଲୋକମାନଙ୍କର ଭିଡ଼ ରହିଛି କେମିତି କ'ଣ ଦେଖୁଛନ୍ତି? ଜୟ ମା ଦୁର୍ଗା। ରସୁଲଗଡ଼ ଦୁର୍ଗା ପୂଜା ପରିଚାଳନା କମିଟିର ପୂର୍ବତନ ସଭାପତି ଅନିଲ ବଳିଆର ସିଂ, ଆଜି ହେଉଛି ମାଆଙ୍କର ମହା ଅଷ୍ଟମୀ ପୂଜା। ଯେହେତୁ ଗହଳି ରହିଛି ସକାଳୁ, କାରଣ ଆମର ଆଉ କିଛି ସମୟ ମଧ୍ୟରେ ପହଡ଼ ପଡ଼ିବ, ସନ୍ଧି ପୂଜା ଆରମ୍ଭ ହେବ, ସେଥିଲାଗି ସକାଳୁ ବର୍ତ୍ତମାନ 10:30 ପର୍ଯ୍ୟନ୍ତ ଆମର ରହିଛି, ତାପରେ ଆମର ସନ୍ଧି ପୂଜା ଆରମ୍ଭ ହେବ। ଧୁମଧାମରେ ଯେମିତି ପ୍ରତିବର୍ଷ ଭଳି ଏ ବର୍ଷ ମଧ୍ୟ ପାଳନ କରାଯାଉଛି। ଗୁଜୁରାଟର ସ୍ୱାମୀ ନାରାୟଣ ମନ୍ଦିର ଆମର କରାଯାଇଛି, କାରୁକାର୍ଯ୍ୟ ଆପଣ ଦେଖୁଥିବେ ବହୁତ ସୁନ୍ଦର କାରୁକାର୍ଯ୍ୟ, ପଥର କାରୁକାର୍ଯ୍ୟ କାମ ଭଳି ଦେଖାଯିବ ଆପଣଙ୍କୁ। ଆଉ ଦୂରଦୂରାନ୍ତରୁ ଯେହେତୁ ଭକ୍ତମାନେ ଆସୁଛନ୍ତି ତାଙ୍କ ପାଇଁକି ସ୍ୱତନ୍ତ୍ର ଭାବରେ ବ୍ୟବସ୍ଥା ମଧ୍ୟ ରଖାଯାଇଛି, କାରଣ ପ୍ରସାଦ ପାଇବା ପାଇଁ ସମସ୍ତଙ୍କର ମନରେ ଗୋଟେ ଇଚ୍ଛା ଥାଏ। ସେଥିପାଇଁ ଯେତେ ମାନେ ଭକ୍ତ ଆସିବେ ତାଙ୍କ ପାଇଁ ପ୍ରସାଦର ବ୍ୟବସ୍ଥା ରହିଛି। ଦିନ 12 ଘଟିକାରୁ ଆରମ୍ଭ ହେବ ପ୍ରସାଦ, ସମ୍ପୂର୍ଣ୍ଣ ସମସ୍ତଙ୍କର ଭକ୍ତମାନଙ୍କ ପାଇଁକି କରାଯାଇଛି। ସଦସ୍ୟ ପ୍ରତିକ୍ରିୟା ରଖୁଥିଲେ ଯେ କିପରି ଭାବରେ ଭକ୍ତମାନଙ୍କ ପାଇଁ ବ୍ୟବସ୍ଥା କରାଯାଇଛି, ଭକ୍ତମାନେ ମଧ୍ୟ ଅଛନ୍ତି। ମ୍ୟାଡ଼ାମ୍, ଆଜି ଅଷ୍ଟମୀ ପୂଜା ଆପଣ ଆସିଛନ୍ତି, ମାଆଙ୍କୁ ଦର୍ଶନ କରିବେ, ବେଶ୍ ଲାଇନ୍ ମଧ୍ୟ ରହିଛି, ଭିଡ଼ ଟିକେ ରହିଛି, କେମିତି ଦେଖୁଛନ୍ତି? ନା, ଭିଡ଼ ତ ଏବେ ସୁଦ୍ଧା ଏତେ ନାହିଁ, ଏବେ ସକାଳୁ ସକାଳୁ ଟିକେ ମାଆଙ୍କ ଦର୍ଶନ ହେଇଯିବ, ରାତିକୁ ଗହଳି ହେଇଯାଉଛି, ଆସିକି ଟିକେ ମାଆଙ୍କ ଦର୍ଶନ କରିକି ଫେରିଯିବୁ। ରାଜଧାନୀର ଅନେକ ପୂଜା କମିଟି ପକ୍ଷରୁ ଭଲ ଆୟୋଜନ ମଧ୍ୟ କରାଯାଇଛି, ରସୁଲଗଡ଼ ମଧ୍ୟ ଆୟୋଜନ କରାଯାଇଛି, କେତେ ମଣ୍ଡପ ବୁଲିଲେଣି, କେମିତି ଦେଖୁଛନ୍ତି ଏ ବର୍ଷ ପୂଜାକୁ? ନା, ସବୁ ଭଲ ଭଲ, ଯେମିତି ପ୍ରତିବର୍ଷ ପରି ଏ ବର୍ଷ ବି ବହୁତ ସୁନ୍ଦର ଆୟୋଜନ କରାଯାଇଛି। ମା ତ ଆସିଛନ୍ତି, ଧରାଧାମକୁ ଲୋକଙ୍କ ଦୁଃଖ କଷ୍ଟ ହରଣ କରିବେ। ଦିନ ହଉ ରାତି ସବୁଠି ପୁରା ଜାକଜକ ଭିଡ଼ ରହୁଛି, ଦିନ ହଉ ବା ରାତି ଝଲମଲ ଲାଇଟ୍ ରହୁଛି, ସମ୍ପୂର୍ଣ୍ଣ ତୋରଣ ପ୍ରତି କୁହନ୍ତୁ ବା ସାଜସଜ୍ଜା କୁହନ୍ତୁ, ସବୁଥିରେ ପୁରା ଉଚ୍ଚକୋଟୀର କରାଯାଇଛି, କେମିତି ଦେଖୁଛନ୍ତି? ଆପଣ ଆସୁଛନ୍ତି, ପରିଦର୍ଶନ କରୁଛନ୍ତି, କେତେ ବର୍ଷ ହେଲାଣି ରାଜଧାନୀ ଏମିତି ପୂଜା କମିଟିରେ ବୁଲୁଛନ୍ତି? କେତେବେଳେ କେତେ ବର୍ଷ ହେଲାଣି ଏମିତି ଦେଖୁଛନ୍ତି ରାଜଧାନୀର ଦୁର୍ଗା ପୂଜା? ମୁଁ ତ ମୋ ପିଲାବେଳୁ ଦେଖି ଆସୁଛି, ମାନେ ଦୀର୍ଘ 20-25 ବର୍ଷ ହେଲା, କିନ୍ତୁ ରସୁଲଗଡ଼ର ଏଇ ପୂଜା ଯାହା ଦେଖୁଛି, ଏମାନେ ପ୍ରତିବର୍ଷ କିଛି ଗୋଟେ ଡିଫରେଣ୍ଟ କାରୁକାର୍ଯ୍ୟକୁ ନେଉଛନ୍ତି, ଡିଫରେଣ୍ଟ ଆର୍କିଟେକ୍ଚର, ଡିଫରେଣ୍ଟ ଆପଣଙ୍କର ଟେକ୍ସଚର ଆଉ ଡିଫରେଣ୍ଟ ଆଇଟମ୍କୁ ନେଇକି, ସପୋଜ୍ ଏ ବର୍ଷ ସୋଲରରେ କରିଥିଲେ, ଗୋଟେ ବର୍ଷ ନଡ଼ାରେ କରୁଛନ୍ତି, ତେଣୁ ବିଭିନ୍ନ ପ୍ରକାରର ଯେଉଁ ଅନ୍ୟୁଜ୍ ୱେଷ୍ଟ ମେଟେରିଆଲକୁ ୟୁଜ୍ କରିକି ସେମାନେ ଆଉ ଗୋଟେ ରିସାଇକଲ ପ୍ରୋସେସ୍ରେ ଯେଉଁଟା କରୁଛନ୍ତି ସେଇଟା ହେଉଛି ଦେଖିବା କଥା, କାରଣ ଏ ପ୍ରକାର ସୋଲାର ଆର୍କିଟେକ୍ଚର ଆମେ କଳ୍ପନାତୀତ, ଆମେ ନର୍ମାଲ ଜିନିଷ ଆମେ କଦାପି କଳ୍ପନା କରିପାରୁନୁ ଯେ ସୋଲାର ଟାଇପ୍ର ଗୋଟେ ଡିଜାଇନ୍ ହେଇପାରିବ, କି ପ୍ଲାଷ୍ଟିକ୍ରେ ଏଇ ଟାଇପ୍ର ଡିଜାଇନ୍ ହେଇପାରିବ, କି ନଡ଼ାରେ ବି ଏଇ ଟାଇପ୍ର ଡିଜାଇନ୍ ହେଇପାରିବ, ଘାସରେ ଏଇ ଟାଇପ୍ର ଡିଜାଇନ୍ ହେଇପାରିବ, ତେଣୁ ରସୁଲଗଡ଼ ଏ ପୂଜା କମିଟି ସଦାବେଳେ ଗୋଟେ ଡିଫରେଣ୍ଟ ଆର୍କିଟେକ୍ଚର ଟେକ୍ସଚର ନେଇକି ପୂଜା କରୁଛନ୍ତି, ଯେଉଁଟାକି ମନ ଛୁଆଁ ହେଉଛି। ସମେତ ରାଜଧାନୀର ଅନେକ ବଡ଼ ବଡ଼ ପୂଜା କମିଟି ରହିଛି, ଯେଉଁମାନେ ଭଲ ଆୟୋଜନ କରୁଛନ୍ତି, ସେସବୁ କେମିତି ଦେଖୁଛନ୍ତି? ନାଇଁ, ସମସ୍ତେ ବି କରୁଛନ୍ତି, ଇଭିନ୍ ଏବେ ଆମେ ନୟାପଲ୍ଲୀ ଦେଖିକି ଆସିଲୁ, ସେମାନେ ବାଉଁଶ ଟୋକେଇରେ ସେମାନେ କରିଛନ୍ତି, ଗୋଟେ ସେମାନେ ଗୋଟେ ଡିଫରେଣ୍ଟ ଟାଇପ୍ର କରୁଛନ୍ତି, ଏମାନେ ତାଙ୍କର ଯେଉଁ ଥର୍ମୋକୁଲ୍ ନେଇକି ଆଇଟମ୍ଟା କରୁଛନ୍ତି ସେଇଟା ବି କରୁଛନ୍ତି, ଆଣ୍ଡ ବେସିକାଲି ଏମାନେ ଇଣ୍ଡିଆନ୍ କଲଚର୍କୁ ନେଇଛନ୍ତି। ଆପଣ ଦେଖିପାରିବେ ଉପରେ ବୁଦ୍ଧିଷ୍ଟ କଲଚର୍ ଅଛି, ବୁଦ୍ଧିଷ୍ଟ ବୁଦ୍ଧ ହେଉଛନ୍ତି ଶାନ୍ତିର ପ୍ରତୀକ, ଶାନ୍ତି ମୈତ୍ରୀର ପ୍ରତୀକ, ତେଣୁ ରାଜଧାନୀ ଯେତେ ଆପଣ ଦେଖିବେ ଅଶାନ୍ତ ପରିବେଶ ଯେଉଁଗୁଡ଼ାକ ରହୁଛି, ତ ସେଠି ଆପଣ ଗୋଟେ ମାନସିକ ଶାନ୍ତି କେମିତି ବୁଦ୍ଧଙ୍କର ବାର୍ତ୍ତାଟା ଯାଉ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।